ମୋ ଦିଦି ଆପଣ ସମ୍ପୂର୍ଣ୍ଣ ପରିଶ୍ରମ କରୁଛନ୍ତି, ଏହା ସବୁ ମାନୁଛନ୍ତି, ହେଲେ ଆପଣ କ'ଣ ଏକାଦେଶ ବଦଳେଇ ଦେଇପାରିବେ? ଦେଖନ୍ତୁ, ମୁଁ କଷ୍ଟ କରୁଛି, ଆପଣ ମୋତେ ଏଇ କଥା କହିଲେ। ମୁଁ ଭାବୁଛି ଦେଶରେ ଏ ବିଷୟରେ କୌଣସି ବିବାଦ ନାହିଁ। ମୁଁ କଷ୍ଟ କରୁଛି, କୌଣସି ଅସୁବିଧା ନାହିଁ। ଯଦି କରୁନଥାନ୍ତି ଅସୁବିଧା ଥାଆନ୍ତା। ଶହେ ପଚିଶ କୋଟି ଦେଶବାସୀ ମୋତେ କାହିଁକି ଏଠି ବସିଛନ୍ତି? ନା କୌଣସି ମୋର ଜାତି ଅଛି, ନା ମୋର କୌଣସି ବଂଶ ବୁନିଆଦ ଅଛି, ନା ମୋର ମୋ ବାପା କିଛି ଥିଲେ, ମୋ ଜେଜେ କିଛି ଥିଲେ, ମୋର ଅଜା କିଛି ଥିଲେ, ନା କିଛି ନାହିଁ। ତେବେ ମୋ ପାଖରେ ପୁଞ୍ଜି କେବଳ ଗୋଟିଏ, କଠିନ ପରିଶ୍ରମ। ମୋ ପାଖରେ ପୁଞ୍ଜି ହେଉଛି ପ୍ରାମାଣିକତା, ମୋ ପାଖରେ ପୁଞ୍ଜି ହେଉଛି ମୋର ଶହେ ପଚିଶ କୋଟି ଦେଶବାସୀଙ୍କର ଭଲ ପାଇବା। ଆଉ ଏଥିପାଇଁ ମୋତେ ଅଧିକରୁ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଆଉ ମୁଁ ଦେଶବାସୀଙ୍କୁ ଏହା କହିବାକୁ ଚାହିଁବି ଯେ ମୁଁ ବି ଆପଣଙ୍କ ଭଳି ଏକ ସାମାନ୍ୟ ନାଗରିକ। ମୋ ଭିତରେ ବି ସେହି ସବୁ ଖୁଣ ଅଛି ଯାହା ଏକ ସାଧାରଣ ଲୋକ ଭିତରେ ଥାଏ। ସେମାନେ ତ ଷୋହଳ ଘଣ୍ଟା କାମ କରନ୍ତିନି। କୃପା କରି କେହି ମୋତେ ଅଲଗା ଭାବନ୍ତୁ ନାହିଁ, ଆପଣ ମୋତେ ନିଜ ଭଳି ହିଁ ଭାବି ନିଅନ୍ତୁ। ଆଉ ତାହା ହିଁ ସତ, ମୁଁ ଯେଉଁ ଜାଗାରେ ବସିଛି ସେଇଟା ତ ଏକ ବ୍ୟବସ୍ଥାର ଅଂଶ, କିନ୍ତୁ ମୁଁ ସେୟା ଯାହା ଆପଣ ଅଟନ୍ତି। ଆପଣଙ୍କ ଠାରୁ ମୁଁ ଆଦୌ ଅଲଗା ନୁହେଁ। ମୋ ଭିତରେ ଗୋଟେ ଛାତ୍ର ଅଛି, ଆଉ ମୁଁ ମୋର ଶିକ୍ଷକଙ୍କ ଉପରେ କୃତଜ୍ଞ ଯେ ବାଳୁତ ବୟସରେ ସେମାନେ ଏହି ରାସ୍ତା ଦେଖାଇଛନ୍ତି, ଯେ ମୋ ଭିତରେ ଥିବା ଛାତ୍ରକୁ କେବେ ସେମାନେ ମରିବାକୁ ଦେଇନାହାନ୍ତି। ଆଉ ମୋତେ ଯେଉଁ ଦାୟିତ୍ୱ ମିଳିଥାଏ ମୁଁ ତାକୁ ଶିଖିବାକୁ ଚେଷ୍ଟା କରିଥାଏ, ବୁଝିବାକୁ ଚେଷ୍ଟା କରିଥାଏ। ଭୁଲ ଆଦୌ ହେବ ନାହିଁ। ମୁଁ ଯେବେ ରାଜନୀତି ଲଢ଼ୁଥିଲି ସେତେବେଳେ ମୁଁ ମୋ ଦେଶବାସୀଙ୍କୁ କହିଥିଲି ଯେ ମୋ ପାଖରେ ଅନୁଭବ ନାହିଁ, ମୋ ଦ୍ୱାରା ଭୁଲ ହୋଇଯାଇପାରେ, କିନ୍ତୁ ମୁଁ ଦେଶବାସୀଙ୍କୁ ବିଶ୍ୱାସ ଦେଇଥିଲି ଯେ ମୁଁ ଭୁଲ କରିପାରେ, କିନ୍ତୁ ଭୁଲ ଉଦ୍ଦେଶ୍ୟରେ କେବେ ବି କରିବି ନାହିଁ। ଦୀର୍ଘ ସମୟ ପର୍ଯ୍ୟନ୍ତ ଲଙ୍ଗେଷ୍ଟ ମୁଖ୍ୟମନ୍ତ୍ରୀ ଭାବରେ ମୋତେ ଗୁଜରାଟରେ କାମ କରିବାର ସୌଭାଗ୍ୟ ମିଳିଲା। ଏବେ ଚାରି ବର୍ଷ ହେବାକୁ ବସିଲାଣି ପ୍ରଧାନମନ୍ତ୍ରୀର ପ୍ରଧାନ ସେବକଟିଏର କାମ ମିଳିଯାଇଛି, କିନ୍ତୁ ଭୁଲ ଲକ୍ଷ୍ୟରେ କୌଣସି କାମ କରିବିନି, ମୁଁ ଦେଶକୁ କଥା ଦେଇଛି। ଏବେ ପ୍ରଶ୍ନ ଏହା ଯେ ମୁଁ କେବେ ବି ଭାବିନି ଯେ ଦେଶ ମୁଁ ବଦଳେଇ ଦେବି, ଏହା କେବେ ବି ଭାବିନି। କିନ୍ତୁ ମୋ ଭିତରେ ଏକ ଦୃଢ଼ ବିଶ୍ୱାସ ଅଛି ଯେ ମୋ ଦେଶରେ ଯଦି ଲକ୍ଷେ ସମସ୍ୟା ଅଛି ତେବେ ଦେଢ଼ ଲକ୍ଷ ସମାଧାନ ବି ଅଛି। ଯଦି ମିଲିୟନ୍ସ ଅସୁବିଧା ଅଛି ତେବେ ବିଲିୟନ୍ସ ସମାଧାନ ବି ଅଛି। ଶହେ ପଚିଶ କୋଟି ଦେଶବାସୀଙ୍କ ଶକ୍ତି ଉପରେ ମୋର ବିଶ୍ୱାସ ଅଛି। ଆଉ ମୁଁ ଅନୁଭବ କରିଛି ଯେ କେହି କଳ୍ପନା କରିପାରିବ କି ନୋଟବନ୍ଦୀ? ଆପଣ ଯଦି ଟିଭି ଖୋଲିକି ଦେଖିବେ ତ ନୋଟବନ୍ଦୀ ମାନେ ମୋର ଆର୍ଜେଣ୍ଟିନାର ରାଷ୍ଟ୍ରପତିଙ୍କ ସହିତ ଦେଖା ହେଇଥିଲା, ତ ସେ କହୁଥିଲେ କି ମୋଦିଜୀ ମୋର ଭଲ ସାଙ୍ଗ, ସେ ମୁଁ କହୁଥିଲେ କି ମୁଁ ଆଉ ମୋ ସ୍ତ୍ରୀ କଥା ହେଉଥିଲୁ,
ଯେ ମୋ ସାଙ୍ଗ ଗଲା। ମୁଁ କହିଲି କାହିଁକି କ'ଣ ହେଲା? ଆରେ ଭାଇ, ତମେ ଯେତେବେଳେ ନୋଟ ବନ୍ଦୀ କରିଦେଲ, କାହିଁକିନା ଇଏ ୟୁନିଅନ୍ ଚାଲିଥିଲା ସେତେବେଳେ, ତାଙ୍କର ପଡ଼ୋଶୀ ତ, ସେଥିପାଇଁ ସେମାନେ ଜାଣିଥିଲେ, ତ କହିଲେ ମୁଁ ଆଉ ମୋର ସ୍ତ୍ରୀ କଥା ହେଉଥିଲୁ, ମୋ ସାଙ୍ଗ ଗଲା। 86% କରେନ୍ସି କାରବାର ବ୍ୟବସ୍ଥାରୁ ବାହାର ହୋଇଯାଏ। ଟିଭି ସ୍କ୍ରିନ୍ରେ ଲଗାତାର ସରକାରଙ୍କ ବିରୁଦ୍ଧରେ ଧୂଆଁଧାର ଆକ୍ରମଣ ହେଉଥିଲା, ତଥାପି ଏ ଦେଶବାସୀଙ୍କ ଉପରେ ମୋର ଭରସା ଥିଲା ଯେ ଦେଶ, ମୋର ଦେଶ ଇମାନଦାରୀ ପାଇଁ ଲଢ଼େଇ କରୁଛି, ମୋ ଦେଶର ସାମାନ୍ୟ ନାଗରିକ ଇମାନଦାରୀ ପାଇଁ କଷ୍ଟ ଭୋଗିବା ପାଇଁ ପ୍ରସ୍ତୁତ ଅଛି, କରିବା ପାଇଁ ପ୍ରସ୍ତୁତ ଅଛି। ଆଉ ଯଦି ଏହା ମୋ ଦେଶର ଶକ୍ତି, ତେବେ ମୋତେ ଏହି ଶକ୍ତିର ଉପଯୋଗ ପାଇଁ ମୋ ଜୀବନକୁ ପ୍ରସ୍ତୁତ କରିବା ଉଚିତ। ଆଉ ତାହାରି ପରିଣାମ ହେଉଛି ଆଜି ଯେତେ ବି ପରିଣାମ ଆପଣ ଦେଖୁଛନ୍ତି, ମୋଦି ତ ନିମିତ୍ତ ମାତ୍ର। ଆକ୍ଚୁଆଲି ମୋଦିର ଆବଶ୍ୟକତା ଅଛି, ଆବଶ୍ୟକତା କ'ଣ? ଯଦି କାହାକୁ ପଥର ମାରିବାର ଅଛି ତ ମାରିବେ କାହାକୁ ଭାଇ? କାହାର ଅଳିଆ ଆବର୍ଜନା ଫୋପାଡ଼ିବାର ଅଛି ତ ଫୋପାଡ଼ିବେ କେଉଁଠି? କାହାର ଗାଳି ଦେବାର ଅଛି ତ ଦେବେ କାହାକୁ? ତ ମୁଁ ମୋ ନିଜକୁ ସୌଭାଗ୍ୟଶାଳୀ ମାନୁଛି ଯେ ମୋର 125 କୋଟି ଦେଶବାସୀଙ୍କ ଉପରେ କୌଣସି ପଥର ପଡ଼ୁନାହିଁ, କେହି ଅଳିଆ ପକାଉନାହାନ୍ତି, କେହି ବି ଆସି ଗାଳି କରୁନାହାନ୍ତି। ମୁଁ ଏକୁଟିଆ ଅଛି ନେବା ପାଇଁ, ଝେଲିବା ପାଇଁ। ଆଉ ମୁଁ ଆପଣଙ୍କ ପରି କବି ତ ନୁହଁ, କିନ୍ତୁ ପ୍ରତିଯୁଗରେ କେହି ନା କେହି ତ କିଛି ଲେଖିବାରେ ବ୍ୟସ୍ତ, ଆପଣଙ୍କ ଭିତରୁ ବି ସମସ୍ତେ ଲେଖିଥିବେ, କିନ୍ତୁ ଆମେ ସମସ୍ତେ ତ କବି ହୋଇପାରିବାନି, କିନ୍ତୁ କବି ତ ପ୍ରସୂନ ଜୀ ହେବେ। କିନ୍ତୁ ମୁଁ କେବେ ଲେଖିଥିଲି, କାହିଁକିନା ମୁଁ ଏମିତି ଜୀବନ ବିତେଇକି ଆସିଛି, ତ ମୋ ଜୀବନରେ ଏହାକୁ ସାମ୍ନା କରିବା ବହୁତ ସ୍ୱାଭାବିକ ଥିଲା, କାହିଁକିନା ମୁଁ ଠୋକର ଖାଇ ଖାଇକି ଆସିଛି, ସବୁ ପ୍ରକାର ଅସୁବିଧାରୁ ନିଜେ ବାହାରିକି ଆସିଛି। ତ ମୁଁ ଦିନେ ଲେଖିଥିଲି, ଯେଉଁ ଲୋକ ମୋତେ ପୁରା କବିତାର ଶବ୍ଦ ତ ମନେ ନାହିଁ, କିନ୍ତୁ ଯାହାର ରୁଚି ଥିବ ତ ମୋର ଗୋଟିଏ ବହି ଅଛି, ନିହାତି ଦେଖିବେ। ମୁଁ ସେଥିରେ ଲେଖିଥିଲି, ଯେଉଁ ଲୋକ ମୋ ଉପରେ ପଥର ପକାନ୍ତି, ମୁଁ ସେହି ପଥରରେ ହିଁ ପାହାଚ ବନେଇ ଦେଇଥାଏ, ଆଉ ସେହି ପାହାଚରେ ହିଁ ଚଢ଼ି ଚଢ଼ି ଆଗକୁ ଚାଲେ। ଆଉ ସେଥିପାଇଁ ମୋର କନସେପ୍ଟ ଏଇଆ କି ଟିମ୍ ଇଣ୍ଡିଆ କେବଳ ସରକାରରେ ବସିଥିବା ଲୋକ ନୁହଁ, ବ୍ୟୁରୋକ୍ରାସି ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, ଫେଡେରାଲ ଷ୍ଟ୍ରକ୍ଚର ପାଇଁ ମୁଁ ବହୁତ ବଡ଼ ଲାଭ ପାଇଛି। କୋଅପରେଟିଭ୍ ଫେଡେରାଲିଜିମକୁ ମୁଁ କମ୍ପିଟେଟିଭ୍ କୋଅପରେଟିଭ୍ ଫେଡେରାଲିଜିମର ରୂପରେ ନେବା ପାଇଁ ପ୍ରୟାସ କରିଛି। ମୁଁ ଏବେ ଦେଶର 115 ଜିଲ୍ଲା ଏସ୍ପିରେସନାଲ ଜିଲ୍ଲା ଭାବେ ଖୋଜିକି ବାହାର କରିଛି। ମୁଁ ଲୋକଙ୍କୁ ପ୍ରେରଣା ଦେଉଛି କି ଯେ ଆପଣ ନିଜ ରାଜ୍ୟର ଯେଉଁ ଆଭରେଜ୍ ଅଛି ସେତିକି ପର୍ଯ୍ୟନ୍ତ ପଳେଇ ଆସନ୍ତୁ, ମୁଁ ଆପଣଙ୍କ ସହିତ ଅଛି। ମୁଁ ତାଙ୍କର ଉତ୍ସାହ ବଢ଼ାଉଛି ଆଉ ସେ କରୁଛନ୍ତି, ଆଉ ତାହାର ପରିଣାମ ହେଉଛି ଟଏଲେଟ୍ର ଲକ୍ଷ୍ୟ ରଖିଲି ପୁରା ହୋଇଯାଉଛି। 18,000 ଗାଁରେ ବିଜୁଳି। କ'ଣ ମୋଦି ଖୁଣ୍ଟ ପୋତିବାକୁ ଯାଇଥିଲା କି? ଖୁଣ୍ଟ ପୋତିବା ପାଇଁ ମୋ ଦେଶବାସୀ ଯାଇଥିଲେ, ବିଜୁଳି ପହଞ୍ଚାଇବାକୁ ମୋ ଦେଶବାସୀ ଯାଇଥିଲେ। ଆଉ ସେଥିପାଇଁ ମହାତ୍ମା ଗାନ୍ଧୀଜୀଙ୍କର ସେହି କଥା ଯାହାକୁ ମୁଁ ନିଜ ଜୀବନରେ ମନ୍ତ୍ର ରୂପରେ ନେଇଛି ଯେ ଆଜାଦି ପାଇଁ ଦିୱାନା ବହୁତ ଥିଲେ, ଆଜାଦି ପାଇଁ ମରିବା ଲୋକ ବି ବହୁତ ଥିଲେ, ଆଉ ତାଙ୍କ ତ୍ୟାଗ ତପସ୍ୟାକୁ କେହି କମ୍ କରିପାରିବେନି, ତାଙ୍କ ବଳିଦାନକୁ କେହି କମ୍ କହିପାରିବେନି। କିନ୍ତୁ ଗାନ୍ଧୀଜୀ ଆଜାଦିକୁ ଜନ ଆନ୍ଦୋଳନ ବନେଇ ଦେଇଥିଲେ, ଆଉ ମୁଁ ବି ବିକାଶକୁ ଜନ ଆନ୍ଦୋଳନ ବନାଉଛି। ମୋଦି ଏକାକୀ କିଛି କରିପାରିବନି, ଆଉ ମୋଦି ବି କିଛି କରିବା ଦରକାର ନାହିଁ, କିନ୍ତୁ ଦେଶ ସବୁକିଛି କରୁ। ଆଉ ମୋଦି ଭିତରେ ଆଉ ସରକାର, କେବେ କେବେ କହୁଥିଲି ଯେବେ ଗୁଜରାଟରେ ଥିଲି, ଗୋଟେ କଥା ସବୁବେଳେ କହୁଥିଲି, ମୁଁ କହୁଥିଲି ଯେ ଦେଶ ମୋର ଏମିତିକା ଯେ ସରକାର ଯଦି ବାଟ ଅଟକାଇବା ବନ୍ଦ କରିଦିଏ ନା, ତେବେ ବି ଦେଶ ବହୁତ ଆଗକୁ ଚାଲିଯାଏ। ଆଉ ମୁଁ ସେହି ମୂଳଭୂତ ବିଚାରରେ ଚାଲୁଥିବା ମଣିଷ।